ପ୍ରଥମାଷ୍ଟମୀ ଭଳି ଦିନରେ ମୁଁ ବି କାହାର ଅପେକ୍ଷାରେ ଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଘରର ସାନ ପୁଅ କି ଝିଅ ବୋଲି ମନ ଦୁଃଖ କରୁଛନ୍ତି କି? ମନ ଦୁଃଖ କରନ୍ତୁନି, କାରଣ ତମମାନଙ୍କ ଭିତରେ ମୁଁ ବି ଜଣେ। ପ୍ରଥମାଷ୍ଟମୀରେ ସବୁ ଘରେ ହଳଦୀ ପତ୍ରର ପିଠା ହେଉଥିଲା, କିନ୍ତୁ ପୂର୍ବରୁ। ଏବେ ପ୍ରାୟ ଚକୁଳି ପିଠାରେ ହିଁ ବନାଉଛନ୍ତି। କହିପାରିବେ କି ଚକୁଳି ପିଠାରେ କେତୋଟି କଣା? ନାନୀ ଠାକୁରଙ୍କୁ ପୂଜା କରି ସମସ୍ତଙ୍କ ଲୁଗା ପ୍ରଥମେ ଠାକୁରଙ୍କ ପାଖରେ ରଖିଲେ, କିନ୍ତୁ ଯିଏ ପ୍ରଥମେ ନୂଆ ଲୁଗା ପିନ୍ଧିବା କଥା, ସିଏ ତାର ତା ଟେଡ଼ିକି ଧରି ଏବେ ଯାଏଁ ଶୋଇଛି। କୁମ୍ଭକର୍ଣ୍ଣର ବି ଏମିତି ନିଦ ଥିବନି। ଆମେ ବି ପିଲାବେଳେ ନୂଆ ଲୁଗା ପିନ୍ଧିବା ପାଇଁ କେତେ ଖୁସି ଥାଉ, କିନ୍ତୁ ବୟସ ଅତିବାହିତ ହେବା ସହିତ ସେ ଖୁସି ବି କୁଆଡ଼େ ଚାଲିଗଲାଣି। ଏବେ ମାସରେ 10 ଖଣ୍ଡ କପଡ଼ା କିଣିଲେ ବି ସେ ସମୟରେ ଆଉ ଖୁସି ମିଳୁନାହିଁ। ତାକୁ ଗାଧେଇ ସାରି ନାନୀ ପୂଜା କରିଥିବା ଡ୍ରେସ୍ ମୁଁ ତାକୁ ପିନ୍ଧେଇଦେଲି। ଯେହେତୁ ସେ ଘରର ବଡ଼ ପୁଅ, ନାନୀ ତାକୁ ପ୍ରଥମେ ପଢୁଆଁ କଲେ। ନାନୀ ବି ପୂଜା କରିଥିବା ନୂଆ ଶାଢ଼ୀ ପିନ୍ଧିଦେଲେ। ସେ ଭାବିଲେ ମୁଁ ତାଙ୍କର ଫଟୋ ଉଠାଉଛି। କ୍ୟାମେରା ଲାଇଟ୍ ଦେଖି ସେ ହସିବାରେ ଲାଗିଲେ, କାରଣ ମୁଁ ତାଙ୍କର ଭିଡ଼ିଓ ବନାଉଥିଲି ବୋଲି ସେ ଜାଣିନେଲେ। ସମସ୍ତେ ନୂଆ ଲୁଗା ପିନ୍ଧିଲେ, ଇଏ ସାର୍ କାହିଁ ଏବେ ଯାଏଁ ଆସିଲେନି? ଦିନ 1 ବେଳେ ସାର୍ କୀର୍ତ୍ତନରୁ ଫେରିଲେ ଆଉ ଗାଧେଇ ପାଧେଇ ଚାଲିଲେ ଆମ ଗ୍ରାମ ଦେବତୀ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ। ନୂଆ ଡ୍ରେସ୍ ପିନ୍ଧି ଇଏ ହିରୋ ଆଜି କାହିଁ ଟିକେ ଅଧିକା ଷ୍ଟାଇଲ୍ ମାରୁନାହାନ୍ତି? ସାନ ହେଲେ କ'ଣ ହେଲା, ମୋ ପାଇଁ ବି ଶାଢ଼ୀ ଆସିଛି, ଗୋଟେ ମମିଙ୍କ ତରଫରୁ ଆଉ ଗୋଟେ ମା ତରଫରୁ। ତ ସାନ ବୋଲି କେବେ ମନ ଦୁଃଖ କରିବେନି, କାରଣ ବାପା ମାଆଙ୍କ ଭିତରେ ସମସ୍ତଙ୍କ ପାଇଁ ସମାନ ଭଲ ପାଇବା ଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ।